କେବେ ଭାବିନଥିଲି ଏମିତି ବି ଦିନ ଆସିବ, ଛୁଟି ମିଳିବ ହେଲେ କାଟିପାରିବନି, ଆଇସ୍କ୍ରିମ୍ ଖାଇବାର ଋତୁ ଥିବ ହେଲେ ଖାଇପାରିବନି, ରାସ୍ତା ଫାଙ୍କା ଥିବ ହେଲେ କେଉଁଠିକି ଯାଇପାରିବନି, ଯିଏ ଦୂରରେ ଥିବ ତାଙ୍କୁ ପାଖକୁ ଡାକିପାରିବନି, ଆଉ ଯିଏ ପାଖରେ ଥିବେ ତାଙ୍କ ସହ ହାତ ମିଶାଇ ପାରିବନି। ସବୁଦିନ ଘରକୁ ଫେରୁଥିବା ଲୋକ ଘରେ ବନ୍ଦ ରହିବେ, ତାରିଖ କ'ଣ ବାର କ'ଣ ତାହା ବି ସମସ୍ତେ ଭୁଲିଯିବେ, ସ୍ୱଚ୍ଛ ହୋଇଯିବ ପରିବେଶ ହେଲେ ଶାନ୍ତିରେ ନିଶ୍ୱାସ ନେଇପାରିବନି। ଯେଉଁମାନେ ନିଜକୁ ସର୍ବେସର୍ବା ଭାବୁଥିଲେ ସେମାନେ ସହାୟତା ଲୋଡ଼ିବେ। ଘର ଚାରିକାନ୍ଥରେ ଆମେ ବନ୍ଦ ରହିବା, ଆଉ ପଶୁପକ୍ଷୀମାନେ ମୁକ୍ତ ଆକାଶ ତଳେ ବୁଲିବେ, କାହା ମୁହଁରେ ହସ ଦିଶିବନି, ହସ ସବୁ ମାସ୍କ ତଳେ ଲୁଚିଯିବ। କେବେ ଭାବିନଥିଲି ଏମିତି ବି ଦିନ ଆସିବ।